ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତ ବିଜୁ ଜନତା ଦଳର ଗଡ଼ ଥିଲାବେଳେ ଏହାକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି ପୂର୍ବତନ ସାଂସଦ ତଥା ନୟାଗଡ଼ର ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। କୋରପିଠା ପଞ୍ଚାୟତ ନିକଟସ୍ଥ ଲିମ୍ବେଶ୍ୱର ମହାଦେବଙ୍କ ପୀଠଠାରେ ବିଜେପିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ କୁମାର ରାୟଙ୍କ ସଭାପତିତ୍ୱରେ ବୁଧବାର ଦିନ ବିଜେପି ପକ୍ଷରୁ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଅନୁଶାସନ ଏବଂ ନୟାଗଡ଼ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷାଙ୍କ ଦୃଢ଼ ସଂଗଠନରେ ଅନୁପ୍ରାଣିତ ହୋଇ ବିଜେଡି ପକ୍ଷରୁ ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ୱାର୍ଡ ସଭ୍ୟ ପ୍ରମୋଦ କୁମାର ସାହୁ, ତୁଳସୀପୁର ଗ୍ରାମର ଦୁଇ ୱାର୍ଡ ସଭ୍ୟଙ୍କ ପ୍ରତିନିଧି କାଳୁଚରଣ ନାହକ, ଦେବରାଜ ନାହକ, କୋରପିଠା ସେବା ସମବାୟ ସମିତିର ସଭାପତି କୁଳମଣି ପ୍ରଧାନ କାଳିଆଙ୍କ ସହ କୋରପିଠା ପଞ୍ଚାୟତର ବିଭିନ୍ନ ଗ୍ରାମର ବିଜେଡି କର୍ମୀମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ଏହି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ହୋଇଥିବା ଲୋକନାଥ ସାହୁ ବର୍ତ୍ତମାନ ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ। ଖବର ଅନୁଯାୟୀ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପବିତ୍ର କୁମାର ସାହୁ କର୍ମୀମାନଙ୍କୁ ଅଣଦେଖା କରିବା, ପଞ୍ଚାୟତରେ ଅସାମାଜିକ ଲୋକଙ୍କୁ ପ୍ରଶ୍ରୟ ଦେବା ସହ ସେମାନଙ୍କ ମାଧ୍ୟମରେ କାମଦାମ କରିବା ଦ୍ୱାରା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ଯେଉଁଥିପାଇଁ ସେମାନେ ନିଜ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିବା କହୁଥିବା ବେଳେ ଆଗାମୀ ଦିନରେ କୋରପିଠା ପଞ୍ଚାୟତର ଅଧିକାଂଶ ବିଜେଡି କର୍ମୀ ବିଜେପି ଦଳରେ ସାମିଲ ହେବେ ବୋଲି କହିଛନ୍ତି। କୋରପିଠା ସେବା ସମବାୟ ସମିତିର ସଭାପତି କୁଳମଣି ପ୍ରଧାନ କାଳିଆ ବିଜେପି ପକ୍ଷରୁ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା ବିଜେପି ନେତା ନସିର ଅହମ୍ମଦ, କୃପାସିନ୍ଧୁ ଗୌଡ଼, ନୃସିଂହଚରଣ ମହାପାତ୍ର, ଜଗନ୍ନାଥ ପାଣିଗ୍ରାହୀ, ଧ୍ରୁବଚରଣ ସାହୁ, ପ୍ରହଲାଦ ବରାଡ଼ ପ୍ରମୁଖଙ୍କ ସମେତ ଆଖପାଖ ଅଞ୍ଚଳର ବିଜେପି ନେତାମାନେ ଯୋଗ ଦେଇ ଦଳର ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ସମ୍ପର୍କରେ ଉପସ୍ଥିତ କର୍ମୀ ଓ ସମର୍ଥକମାନଙ୍କ ସହ ଆଲୋଚନା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।